ପ୍ରତାରଣାର ରାତି। ଅମାନିଆ ରାତିଟି ବୋଲ ନ ମାନି ଆଗକୁ ବଢ଼ିବାରେ ଲାଗିଥିଲା। ବିଳମ୍ବିତ ରାତିରେ ସରୋଜଙ୍କ ଆଖିକୁ ନିଦ ଆସୁନଥିଲା। ରାତି ପ୍ରାୟ ଗୋଟାଏ ବାଜିବାକୁ ଲାଗିଲାଣି। ହେଲେ ସେ ସେମିତି ଚେଇଁ ରହିଥାନ୍ତି। ଶୋଇବାକୁ ସେ ବହୁ ଚେଷ୍ଟା କଲେଣି। ଥାକ ଉପରେ ଥୁଆ ହୋଇଥିବା ଉପନ୍ୟାସ ବହିଟିକୁ ପଢ଼ିବାକୁ ବାହାର କଲେଣି ସରୋଜ। ମନରେ ଏଇ ଭାବନା, କାହାଣୀ ବହିଟି ଧରି ବସିଲେ ଆଖିକୁ ନିଦ ଆସିଯିବ। ହେଲେ ନା, ବହିଟିର 3ଟି ଭାଗ ପଢ଼ିଛନ୍ତି ତାଙ୍କୁ ଭାରି ବିରକ୍ତ ଲାଗିଲା। କାହାଣୀ ବହିଟିକୁ ସେ ରଖିଦେଲେ। ରୋଷେଇ ଘରକୁ ଯାଇ ଫ୍ରିଜରୁ ପାଣି ବୋତଲଟିଏ ବାହାର କରି ଢକଢକ କରି ପିଇବାରେ ଲାଗିଲେ। ପୁଣି ନିଜ ବିଛଣା ଉପରେ ଯାଇ ନିଜକୁ ଲୋଟେଇ ଦେଲେ। ଆଖି ଦୁଇଟାକୁ ଜବରଦସ୍ତ ମୁଦିବାକୁ ଚେଷ୍ଟା କଲେ। ହେଲେ କିଛି ଲାଭ ହେଲାନି। କେବଳ ବିଛଣାରେ ରହି ଛାଟିପିଟି ହେବା କଥା। ପାଖକୁ ଯାଇ ଦେଖିଲେ ସରୋଜ ସ୍ତ୍ରୀ ରୀତା ଆରାମରେ ଶୋଇଯାଇଛନ୍ତି। ଯେମିତି ସେ ସମସ୍ୟାହୀନ ଆଉ ଚିନ୍ତାମୁକ୍ତ ମଧ୍ୟ। ସରୋଜର ଭାରି ଈର୍ଷା ହେଉଥିଲା ରୀତାକୁ ଦେଖିକି। ବିଛଣାରେ ଗଡ଼ିଯାଉଣୁ ଶୋଇଯାଉଛନ୍ତି। ଆଉ ସରୋଜ ବାବୁଙ୍କୁ ଦେଖ, ରାତି ଗୋଟାଏ ହେଲାଣି, ଆଖିକୁ ତ ନିଦ ଆସୁନି। ତେଣୁ ଘରେ ପହରା ଦେଉଛନ୍ତି। ସରୋଜଙ୍କର ଇଚ୍ଛା ହେଉଥିଲା ସ୍ତ୍ରୀ ରୀତାଙ୍କୁ ବିଛଣାରୁ ଟାଣି ଆଣି ପାଖରେ ବସେଇ ଦିଅନ୍ତେ। ତାଙ୍କ ସହ ମନ ଖୋଲି ଦିପଦ କଥା ହୁଅନ୍ତେ। ତେବେ ଯାଇ ସରୋଜଙ୍କର ମନ ଟିକେ ହାଲକା ହୁଅନ୍ତା। ଏତେଦିନ ଧରି ଯୋଉ କଥାକୁ ସ୍ତ୍ରୀ ରୀତାଙ୍କୁ ନ କହି ଗୋପନ ରଖିଛନ୍ତି, ସେସବୁ ତାଙ୍କୁ କହି ରିଲାକ୍ସ ଫିଲ୍ କରନ୍ତେ। କିନ୍ତୁ ସରୋଜବାବୁ ନିଜ ମନର କଥାକୁ ମନରେ ରଖିଦିଅନ୍ତି। ଚୁପ୍ ହୋଇଯାଆନ୍ତି, କିଛି କହିପାରନ୍ତିନି। ଦିନଯାକ ଅଫିସରେ କେମିତି କଟିଯାଏ ଜଣାପଡ଼େନି। ରାତିରେ ଘରକୁ ଆସିବା ପରେ ଖାଇଦେଇ ସରୋଜ ଚାଲି ଆସନ୍ତି ନିଜ ବଖୁରିକୁ। ଶୋଇବାକୁ ଚେଷ୍ଟା କରନ୍ତି। ସେ ଶୋଇବାକୁ ଗଲା ମାତ୍ରେ ଅତୀତର ଘଟଣାଗୁଡ଼ିକ ଆଖି ଆଗରେ ନାଚିଉଠେ। ତାଙ୍କୁ ଲାଗେ ସେ ତାଙ୍କ ନିଜ ହୃଦୟର ସ୍ୱର ଶୁଣିପାରୁଛନ୍ତି। ସରୋଜ, ତୁ ଭୁଲ କରିଛୁ, ପ୍ରତାରଣା କରିଛୁ। ସେଇ ପ୍ରତାରଣାର ଶାସ୍ତି ତତେ ଭୋଗିବାକୁ ପଡ଼ିବ। ମୁହଁ ସାମ୍ନାରେ ନାଚିଉଠେ ସ୍ନିଗ୍ଧାର ମୁହଁ। ତାର କହୁଥିବା କଥା, ତାର ଲୁହଭରା ଚାହାଣି। ବେଳେବେଳେ ରାତି ଅଧରେ ବିଳିବିଳେଇ ଉଠିଯାଆନ୍ତି ସରୋଜ। ସେ ସ୍ୱପ୍ନରେ ଦେଖନ୍ତି ସ୍ନିଗ୍ଧା ତାଙ୍କୁ ପ୍ରଶ୍ନ ପଚାରୁଛି, ଏମିତି ପ୍ରତାରଣା ମୋ ସହ କାହିଁକି କଲ ସରୋଜ? ବିନା ଭୁଲରେ ଏତେ ବଡ଼ ଶାସ୍ତି ମୋତେ କାହିଁକି ଦେଲ? ସରୋଜଙ୍କ ପ୍ରାଣଟି ଚାଲିଗଲା ଭଳି ମନେହୁଏ। ହୃଦୟ ତାଙ୍କର ବିଦାରୀ ହୋଇଉଠେ। ସେଇ ରାତି କଥା ତାଙ୍କର ମନେ ପଡ଼ିଯାଏ। ସ୍ନିଗ୍ଧାକୁ ସେ 3 ଜଣ ଦଲାଲଙ୍କ ପାଖେ ଛାଡ଼ି ଦେଇ ଆସିଥିଲେ। 3 ଜଣ ସ୍ନିଗ୍ଧାକୁ ଝିଙ୍କି ନେଉଥିଲେ। କାର୍ ଭିତରକୁ କିଛି ସମୟ ପରେ କେବଳ ଚିତ୍କାର ଆର୍ତ୍ତନାଦରେ କମ୍ପି ଉଠୁଥିଲା ସ୍ଥାନଟି। ଜଣକ ପରେ ଜଣେ ସ୍ନିଗ୍ଧା ନିକଟକୁ ଯାଇ ନିଜ ଶରୀରର କ୍ଷୁଧାକୁ ମେଣ୍ଟାଇ ଚାଲିଥିଲେ। ସ୍ନିଗ୍ଧା ତାର ଡୋର୍ ଖୋଲି ବାହାରକୁ ଆସିବାକୁ ଚେଷ୍ଟା କରୁଥିଲା, ହେଲେ ପାରୁନଥିଲା। ଦେହଲୋଭୀ ନୃଶଂସଙ୍କ ନିକଟରେ ଶକ୍ତିହୀନ ହୋଇପଡ଼ୁଥିଲା ସ୍ନିଗ୍ଧା। ବାରମ୍ବାର ଚିତ୍କାର କରି ସରୋଜଙ୍କୁ ସାହାଯ୍ୟ ପାଇଁ ଡାକୁଥିଲା। ସରୋଜ ପାଷାଣ ପାଲଟି ଯାଇଥିଲେ ଯେମିତି। ସେ ନୀରବରେ ଛିଡ଼ାହୋଇ ସବୁ କିଛି ଦେଖୁଥିଲେ। ସ୍ନିଗ୍ଧା ମଧ୍ୟ କାର୍ରେ ଥାଇ ସରୋଜର ନୀରବତାକୁ ଲକ୍ଷ୍ୟ କରୁଥିଲା। ସ୍ନିଗ୍ଧା ମନରେ ପ୍ରଶ୍ନ, ସରୋଜ ଏତେ ରାତିରେ ତାକୁ କାହିଁକି ଏଠାକୁ ନେଇ ଆସିଥିଲେ? ସରପ୍ରାଇଜ୍ କଥା କହୁଥିଲେ। ସରପ୍ରାଇଜ୍ କାହିଁ? ଏଇ 3 ଜଣ ପୁରୁଷ ତା ଶରୀରକୁ ଖିନଭିନ କରି ପକାଉଛନ୍ତି। ଆଉ ସରୋଜ ଦେଖି ଚୁପ୍ ହୋଇ ଛିଡ଼ା ହୋଇଯାଇଛନ୍ତି। ତେବେ କ'ଣ ଏଇ 3 ଜଣ ସରୋଜଙ୍କର ଚିହ୍ନା?
ଯଦି ହଁ, ତେବେ ସେ ସ୍ନିଗ୍ଧା ସହ ଏତେ ବଡ଼ ପ୍ରତାରଣା କେମିତି କରିପାରିଲେ? ସବୁବେଳେ ତ ସରୋଜ କୁହନ୍ତି ସ୍ନିଗ୍ଧାକୁ ସେ ବହୁତ ଭଲ ପାଆନ୍ତି। ତେବେ ପ୍ରେମର କି କଦର୍ଯ୍ୟ ରୂପ! ଏତେ ବଡ଼ ଶଇତାନ ପ୍ରବୃତ୍ତି ସରୋଜଙ୍କ ଭିତରେ ଲୁକାୟିତ ହୋଇ ରହିଥିଲା। ଆଉ ଦୀର୍ଘ 2 ବର୍ଷର ସମ୍ପର୍କ ଭିତରେ ସ୍ନିଗ୍ଧା ଏସବୁ ବୁଝିପାରିଲାନି କେମିତି? ସରୋଜଙ୍କୁ ଉଚ୍ଚ ସ୍ୱରରେ ସାହାଯ୍ୟ ପାଇଁ ଡାକୁଥିବା ସ୍ନିଗ୍ଧାର ସ୍ୱର କ୍ଷୀଣ ହୋଇ ଆସୁଥିଲା। ସେ ମଧ୍ୟ ବୁଝିସାରିଥିଲା ସରୋଜ ତାକୁ କେବେ ଭଲ ପାଉନଥିଲେ। ସେ ତା ସହ ପ୍ରତାରଣା କରିଚାଲିଥିଲେ। ନିଜ ଶରୀରଟି କ୍ଷତାକ୍ତ ହେବା ପୂର୍ବରୁ ସ୍ନିଗ୍ଧାର ହୃଦୟ ପ୍ରାଣ କ୍ଷତାକ୍ତ ହୋଇ ଉଠିଲା। ସରୋଜଙ୍କ ପ୍ରତାରଣା ସେ ତାର ବିଶ୍ୱାସ ଭରସା ଖଣ୍ଡବିଖଣ୍ଡ ହେଉଥିଲେ। ନିଜର ଅଦରକାରୀ ଶରୀରକୁ କାରର ଡୋର ନିକଟରେ ଆଉଜେଇ ଦେଇ ସ୍ନିଗ୍ଧା ସରୋଜକୁ ଚାହିଁ ରହିଲା। ଫେରିଯିବା ପୂର୍ବରୁ ମୋ ସହିତ ପ୍ରତାରଣା କରିବାର କାରଣ କହିଯାଅ। ସ୍ନିଗ୍ଧାର କଥା ଶୁଣି ଆଉ ସରୋଜଙ୍କର ଆଉ ଧୈର୍ଯ୍ୟ ନଥିଲା ଯେମିତି। ସେ ନିଜ 2-ଚକିଆ ଯାନରେ ବସି ଘର ମୁହାଁ ହେଉଥିଲେ। ଧୀରେ ଧୀରେ ସ୍ନିଗ୍ଧାର ସ୍ୱର ମଧ୍ୟ ଆଉ ସରୋଜଙ୍କୁ ଶୁଭୁ ନଥିଲା। ସେଇ ରାତିରେ ସରୋଜ ନା ସ୍ନିଗ୍ଧାର କଥା ବୁଝିବାକୁ ଚେଷ୍ଟା କରିଛନ୍ତି। ନିଜ ଘରକୁ ସେ ଫେରି ଆସିଲେ। ନିଜ ସିମ୍କୁ ଫୋନରୁ ବାହାର କରି ଫୋପାଡ଼ି ଦେଲେ। ପରିବାର ସହ ହସ ଖୁସିରେ ରହିବାକୁ ଚେଷ୍ଟା କଲେ। ସ୍ତ୍ରୀ ରୀତା ଆଉ 5 ବର୍ଷର ଝିଅ ସୁଇଟିକୁ ନେଇ ସରୋଜଙ୍କ ସଂସାର। ଘରେ ତାଙ୍କର ବୃଦ୍ଧ ପିତା ଆଉ କୁକୁର ରଙ୍ଗା। ସ୍ତ୍ରୀ ଓ ନିଜ ଛୁଆଙ୍କ ସହ ହସ ଖୁସିରେ ଜୀବନ ବିତାଇବାକୁ ଲାଗିଛନ୍ତି ସରୋଜ। ସ୍ନିଗ୍ଧା ସହ ଘଟିଥିବା ଘଟଣା ଆଜକୁ ପ୍ରାୟ 4 ବର୍ଷ ହୋଇଗଲାଣି। ଦୀର୍ଘ 4 ବର୍ଷ ପରେ ସ୍ନିଗ୍ଧା ସହ ଘଟିଥିବା ଘଟଣାଗୁଡ଼ିକ ତାଙ୍କର ମନେ ପଡ଼ୁଛି। ଘରେ ସ୍ତ୍ରୀ ରୀତାର ଢଙ୍ଗ ଢଙ୍ଗ ଚାଲିଚଳନ ସରୋଜକୁ ଅସ୍ଥିର କରିପକାଉଛି। ତା ସହ ବାହାରେ ମଧ୍ୟ କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସରୋଜ। ସ୍ନିଗ୍ଧା ତାଙ୍କ ନିକଟରେ ଥିବା ଭଳି ତାଙ୍କୁ ଅନୁଭବ ହେଉଛି। ସେଦିନ ନିଜ ଅଫିସରେ କାର୍ଯ୍ୟବ୍ୟସ୍ତ ଥିବାବେଳେ କେହି ଜଣେ ସ୍ତ୍ରୀଲୋକ ସରୋଜଙ୍କ ପାଖ ଦେଇ ଚାଲିଗଲା। ଠିକ୍ ସ୍ନିଗ୍ଧାର ଚେହେରା ଆଉ ସ୍ନିଗ୍ଧାର ହସ। ଠିକ୍ ସେମିତି ଚାହିଁ ଚାହାଁଣି ସରୋଜ ନିଜକୁ ଅଟକେଇ ପାରିଲେନି। ଯାଇ ସେ ସ୍ତ୍ରୀଲୋକକୁ ପଛରୁ ଡାକିଲେ, ସ୍ନିଗ୍ଧା ଶୁଣ। ସେ ସ୍ତ୍ରୀଲୋକଟି ସରୋଜକୁ ଦେଖି ବେଜିତ୍ କରି କହିଲା, ଅସଭ୍ୟ କୋଉଠିକାର ଜଣେ ସ୍ତ୍ରୀଲୋକ ପଛରେ ପଡ଼ିଛ? କ୍ଷମା କରିବେ ସରୋଜ କହି ସରୋଜ ଫେରି ଆସିଲେ ନିଜ ଚ୍ୟାମ୍ବରକୁ। କିଏ ସେ ଯଦି ସ୍ନିଗ୍ଧା ନୁହେଁ? ଏପର୍ଯ୍ୟନ୍ତ ଜାଣିପାରିଲେନି ସେ ସ୍ତ୍ରୀଲୋକଟି କିଏ ଥିଲା। ଷ୍ଟୋରିଟି ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଲାଇକ୍ ସେୟାର କରିବାକୁ ଭୁଲିବେନି। ଥ୍ୟାଙ୍କ ୟୁ ଫର ୱାଚିଂ।